ବର୍ତ୍ତମାନ ମୁଁ ତାପସ ଆପଣଙ୍କୁ ସ୍ୱାଗତ କରୁଛି ଏ ନୂଆ ଚ୍ୟାନେଲ ଯାନ ହେଉଛି ଭଏସ୍ ଅଫ୍ ଭଜମନ। ଆଉ ଆପଣ ତ ଦେଖି ସାରିଲେଣି ପ୍ରମୋଟିଭ ଭିଡ଼ିଓର ଆଉ ଆମେ ଫୁଲ୍ ଭିଡ଼ିଓ ଆପଣମାନଙ୍କ କେବଳ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଆପଣ ଯଦି ଚାହୁଁଛନ୍ତି ଏମିତି ନୂଆ ନୂଆ ଭିଡ଼ିଓସ୍ ଆମେ ଆପଣଙ୍କ ପାଇଁ ଆଉ ନେଇ ଆସୁ ତ ପ୍ଲିଜ୍ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ ପ୍ଲିଜ୍ ମାରିଦେବେ। ତ ରହୁଛୁ ଆମେ ଜୟ ଜଗନ୍ନାଥ ଜୟ